ଏ ବରଗଡ଼ ଗାଁ ଏ ଗାଁ ସବୁ ଆମ ଗାଁ ଦଳ ଅଛି ନାହିଁ ମୁଁ ଏ ଗାଁରୁ 80% ଭୋଟ ପାଇଥିଲି ତୋର ଚେୟାରମ୍ୟାନ୍ ଠିଆ ହେଇଥିଲି ଅନ୍ୟାୟ ହେଲା କି ଘୋର ଅନ୍ୟାୟ ଅନ୍ୟାୟ ନୁହଁ ଘୋର ଅନ୍ୟାୟ ମୋ ପୁଅକୁ ବିଜେଡି ଏମ୍ପି ହିସାବରେ ମନ୍ମଥ ରାଉତରାୟଙ୍କୁ ଏଠି ଟିକେଟ୍ ଦେଇଛି ମୋର ଦୋଷ କ'ଣ ଶରଦ ପଟ୍ଟନାୟକ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି ଶରଦ ପଟ୍ଟନାୟକ କରିନି ଖଗଡ଼େ କରିଛି ଏ ଆଇ ସି ପ୍ରେସିଡେଣ୍ଟ କିଛି ଜାଣନ୍ତିନି ସେ ଯାହା କଲା ଦସ୍ତଖତ କରିଦେବ ସବୁ ୱାର୍କର ସମାନ ଖଗଡ଼େ ଟୁ ପୁରୁଣା ୱାର୍କର ଖଗଡ଼େ ଟୁ ବେଷ୍ଟ ୱାର୍କର ଲୟାଲ ୱାର୍କର ମୋତେ ଅନ୍ୟାୟ ଭାବେ ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ ତୁମେ ସସ୍ପେଣ୍ଡ କରିବ ମୁଁ ଦେଖିକି ଦେଇଥିଲେ ମୁଁ ପ୍ରଚାର କରିନି କି ଯାଇନି କେଉଁ ଗାଁକୁ ଯାଇକି ପ୍ରଚାର କରିନି କି ଶଙ୍ଖ ଚିହ୍ନ ଧରିନି ତା ସତ୍ତ୍ୱେ ସସ୍ପେଣ୍ଡ କରାହେଇଛି ହସ ଲାଗୁଛି ଏ କି ଶୃଙ୍ଖଳା କମିଟି ଏ କେଉଁ କମିଟି କଂଗ୍ରେସର କି କମିଟି ଏ 60-60 ବର୍ଷରୁ ୱାର୍କର ମୁଁ ମୋ ପୁଅକୁ ଟିକେଟ୍ ଦେବ ନବୀନ ପଟ୍ଟନାୟକ ଗଣତନ୍ତ୍ର ପଦ୍ଧତିରେ ନାହିଁ ବାପ ଅଲଗା ଦଳ ପୁଅ ଅଲଗା ଦଳ ସ୍ତ୍ରୀ ଅଲଗା ଦଳ ତୁମେ ସସ୍ପେଣ୍ଡ କରିବ ମୋତେ ଆରେ ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି ରହିଛି ଏ କାଗଜ ଖଣ୍ଡେ ଆରେ ଏ ଦଳ କ'ଣ ହଇରାଣ କରିବ ସେଟା ଖଣ୍ଡାୟତ ଲୋକ ଆମେ ଦଳ କ'ଣ କରିବ ଏ ମାଟିରେ ସେଟା ଆମ ପିତୃପୁରୁଷ ଜୀବନ ଦେଇଛନ୍ତି କେହି ନଥିଲା ବେଳେ ଆପଣ କଂଗ୍ରେସ ଭବନରେ ଥାନ୍ତି ତାର ରିୱାର୍ଡ ଏଇଆ ତାର ରିୟାଉଡ଼ ଏଇଆ କଂଗ୍ରେସରେ 50 ବର୍ଷ କାର୍ଯ୍ୟ କରିବା ପରେ 60 ବର୍ଷ ପାଇଁ 50 10 ବର୍ଷ କମେଇ ଦେଉଛୁ ରେଡ଼ି କଂଗ୍ରେସରେ ମରିବି କଂଗ୍ରେସରେ ଜିତରାପର୍ଯ୍ୟନ୍ତ କାମ କରିବି କିନ୍ତୁ କାହା ପତାକା ଧରିବିନି କେଉଁ ଦଳକୁ ଯିବିନି ଆରେ ଏ ମୋ ପୁଅ ଆରେ ପୁଅ ଇଏ କି କଥା ଆରେ କ୍ୟାମେରା ବୁଲେଇକି ନିଅ ଇଏ ମୋ ପୁଅ ଆରେ କି କାହା ବାପ ତା ପୁଅ ପାଇଁ ଚାହିଁବନି କହିଲ ଦେଖିଲ ନିଶ୍ଚୟ ନା ମୁଁ କାଲି ସକାଳୁ ହାଇକମାଣ୍ଡକୁ ଲେଖିବି ସୋନିଆ ଗାନ୍ଧୀକୁ ଲେଖିବି ରାହୁଲ ଗାନ୍ଧୀ ଲେଖିବି ଖଗଡ଼େକୁ ଲେଖିବି ଅଜୟ କୁମାର ଲେଖିବି ଏ ଶରଦଫରଦକୁ ଦେବିନି କ'ଣ ମୋର ଦୋଷ 60 ବର୍ଷ ଗୋଟେ କଂଗ୍ରେସ ପାଇଁ ଦିନ ରାତି ତୁମେ ଯେତେ ରାଲି ଯେତେ ନେତା ଓହ୍ଲେଇବ ସଳା ଲୋକ ବୁହାଇବ କିଏ ସୁରତ୍ର ବୁହାଏ ତା ପୁଅକୁ ଦେଲା ନବୀନ ପଟ୍ଟନାୟକ ଟିକେଟ୍ ତାକୁ ସସ୍ପେଣ୍ଡ କରୁଛ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।